ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ମହିଳାମାନେ ଅସୁରକ୍ଷିତ, ଏ କଥାକୁ ବାରମ୍ବାର ଆମେ କହିଆସିଛୁ। ଆଜି ସଦ୍ୟ ମଧ୍ୟ ତାହା ପ୍ରମାଣିତ ହୋଇଛି। ବିଗତ କିଛି ଦିନ ଭିତରେ ଆପଣମାନେ ଦେଖିଛନ୍ତି ଭୁବନେଶ୍ୱରରେ ପୋଲିସ ଏସ୍ଆଇଙ୍କ ଉପରେ ଆକ୍ରମଣ, ତା ପୂର୍ବରୁ ଭଦ୍ରକ ଜିଲ୍ଲାରେ ତହସିଲଦାରଙ୍କ ଉପରେ ଆକ୍ରମଣ, ଆଜି କ୍ରିକେଟିୟର ରାଜଶ୍ରୀ ସ୍ୱାଇଙ୍କ ଉପରେ ଦୁଇ ଦିନ ତଳୁ ଯେଉଁ ମାନସିକ ନିର୍ଯାତନା ଏବଂ ତାର ପ୍ରତିଫଳନ ହତ୍ୟା କିମ୍ବା ଆତ୍ମହତ୍ୟା, ଏ କଥା ତ ଏପର୍ଯ୍ୟନ୍ତ ଆମେ ଠିକ୍ ଭାବେ କହିପାରିନାହୁଁ, କିନ୍ତୁ ଯେଉଁ ମାନସିକ ନିର୍ଯାତନା ଦିଆଯାଇଛି ଏବଂ ବିଶେଷ ଭାବରେ ଗୋଟିଏ ଯୁବକ କ୍ରିକେଟିୟର ଯିଏ ନିଜ ଭବିଷ୍ୟତକୁ ନେଇକି ଚିନ୍ତା କରୁଥିଲା, ସେ ତାଙ୍କୁ ଯେଉଁଭଳି ଭାବେ ମାନସିକ ନିର୍ଯାତନା ଦିଆଯାଇକି ହତ୍ୟା କରାଯାଇଛି, ଆମେ ଯାହା ତାର ବାପା ମା ମାନେ ତ କହୁଛନ୍ତି ସିଧାସଳଖ ଭାବେ ତାକୁ ହତ୍ୟା କରାଯାଇଛି, ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆଇନ ଶୃଙ୍ଖଳାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ଘଟଣାର ପୁରା ନିରପେକ୍ଷ ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତତ୍ସହିତ ମୋ କହିବାର କଥା, ଓସିଏର ଗୋଟିଏ ପିଲାକୁ ହତ୍ୟା କରାଯାଇଛି, ଓସିଏ ସଭାପତି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କାହିଁକି? ଏବଂ ଯେଉଁଠି ବିଜୁ ଜନତା ଦଳ ଯେଉଁ କାମକୁ କଲା ସେଇଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ, ସେଇଠି ମହିଳାମାନଙ୍କୁ ହତ୍ୟା କରାଯିବ, ଏପର୍ଯ୍ୟନ୍ତ ଓସିଆରେ ଏ ଘଟଣା ଘଟୁନଥିଲା, ଯେଉଁଦିନଠୁ ବବି ବାବୁ ସେ ଦାୟିତ୍ୱ ନେଲେ ତାପରେ ଏ ଘଟଣା ଘଟିବ, ମାନେ ଯେମିତି ଇତିହାସରେ ଲେଖା ହେଇକି ରହିବ ତାଙ୍କ ନାଁ, ବିଜେଡ଼ି ଯେଉଁଠି ମହିଳା ନିର୍ଯାତନା ସେଇଠି, ମହିଳାମାନଙ୍କ ଉପରେ ନିର୍ଯାତନା ସେଇଠି, ସେଇଭଳି ଆଜି ଜଣାପଡ଼ୁଛି। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସମୟ ଦେଉଛି, ଅତି ଶୀଘ୍ର ଯଦି ଏ ଘଟଣାର ପର୍ଦ୍ଦାଫାସ ନ କରାଯାଏ ଏବଂ ଯେଉଁମାନେ ଏ ଘଟଣାରେ ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ, ଆମ ରାଜ୍ୟର ଏକ ସଦ୍ୟ ପ୍ରସ୍ଫୁଟିତ ହେଉଥିବା ଫୁଲର ଆଜି ଅବସାନ, ତାର ଭବିଷ୍ୟତ ଆଜି ସରିଗଲା, ସେ ଗରିବ ପରିବାରରୁ ଆସିଥିବା ଏକ ଝିଅର ତା ମାନେ ସ୍ୱପ୍ନ ଆଜି ମୌଳିଗଲା। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି। ଦୋଷୀ ଯେଉଁମାନେ ଅଛନ୍ତି ଅତି ଶୀଘ୍ର ତାଙ୍କୁ ଧରିକି ଦଣ୍ଡ ନ ଦିଆହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଆଜ୍ଞା, ପୋଲିସ ତ ପରିବେଳେ ବି ତଦନ୍ତ କରୁଥିଲା, ପୋଲିସ ବି ମମିତା ମେହେର ବେଳେ ବି ତଦନ୍ତ କରୁଥିଲା, ପୋଲିସ ଏ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ଘଟଣାରେ ମଧ୍ୟ ତଦନ୍ତ କରୁଥିଲା। ପୋଲିସ ତଦନ୍ତ ତ ଆପଣମାନେ ଦେଖିଛନ୍ତି, ଖାକି ଓନ୍ଲି ଫର୍ ହକି ଏଇଆ ଯଦି ପୋଲିସ ଚିନ୍ତା କରିବ, ତାହେଲେ ପୋଲିସ ଯଦି ତଦନ୍ତ କରୁଥିଲା ତାଙ୍କ ଡିପାର୍ଟମେଣ୍ଟର ଗୋଟିଏ ମହିଳା ଏସ୍ଆଇ ଯିଏ ନିଜେ ଏଫ୍ଆଇଆର୍ ଦେଲା ପରେ, ତାପରେ ତାଙ୍କର ସିନିୟର ଅଫିସର ମାନେ ଯେଉଁମାନେ ଅପରାଧୀ ତାଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ କଥା କହିଲେ, ପୋଲିସ କାହାକୁ କେଉଁ ଘଟଣାରେ ତଦନ୍ତ କରୁଛି କେବଳ ପୋଲିସ ହିଁ ଜାଣିପାରୁଛନ୍ତି, ସାଧାରଣ ଜନତା ଜାଣିପାରୁନାହାନ୍ତି। ତେଣୁ ଏ ଘଟଣାରେ ଯେଉଁମାନେ ଦୋଷୀ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ ଉଦାହରଣ ହୋଇ ରହୁ ଓଡ଼ିଶା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନଚେତ୍ ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟସାରା ଚଲାଇବ।